नमस्कार ओडिशा रो एकमात्र ट्रेडिशनल फूड शो गोल्ड विनर टेस्ट ऑफ ओडिशा रो आज रो ही फ्रेश एपिसोड को आपण मान को स्वागत करू छी मु पपुन किछे नुवा नुवा ओडिया खाद्य रो अनुसंधान रे आज आमे अछु पिपिली रे एवं बाहरी छु देउळी जोठू किछे दर्शक आज हमको निमंत्रण करछंती किछे स्वादिया ओडिया खाद्य को आपण मान को देखेबे सिखेबे आउ मते चखेबे तेबे बिल्कुल डेरी न करी चालंतु बाहरी पड़िबा देउळी ए माझी की पका एटी अरे प्रभात है ना आ कोन माछ धरा होजी ना कोन ए पपुन आस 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 नमस्कार नमस्कार ओजा हां नमस्कार अरे कोन प्रभात है ना माछ पड़ी जी तो हाँ देखु गड़िया पूरा फ्रेश मगुर मरा दिन गड़िया पा सुखी आस पंक अधिका मर्तमान पड़ू ना जाल कि जो गोटे मगुर पड़ी से आज गोटे बढ़िया रेसीपी बना हे ना कौन अरे अरे मुझे या भितर आम पार्टिसिपेंट मान परिचय करा भूली जाइए तेरे दर्शक बंधु ये होंगे आमर काशीनाथ जेना जी कि आज आमको निमंत्रण कर गाँव को आउ सी बहुत बढ़िया पाला गायक ता सहित तो रिटायर्ड हाईस्कल टीचर जाऊ आज तक गाँ देवी को आमको निमंत्रण कर बढ़िया बढ़िया आइटम बनेबे एवं तो मगुर माछ पड़ा आज यही बोध आइटम बना हे अच्छा अजा आज नाती टका कौन कौन सब आइटम अच्छी गाँ गहल मगुर माछ को विभिन्न प्रकार भाव आज्ञा तरकारी कर लोक मैंने खाती आज से आइटमटा अच्छा आम बहु संयुक्ता अच्छा करपण मान को खुआबे ये भाजों ना कौन ये कौन आज बनइबे यहाँ ना हूँ आरती आज्ञा ये कलरा पतर साथी मका चूना मिसई गोटे स्वादिष्ट खाद्य या तुमको खुआबे अच्छा अजा समस्त कथा तो कहले आपण आज कौन बन मत खुएबे तो कहले मुझे पणस कठा सा चिंगुड़ी मिसई आज्ञा गोटे स्वादिष्ट खाद्य तैयारी अच्छा तुमको खुआबे वाह संयुक्ता भाज आ बिलकुल डेरी करूँ फटाफट जातु मछटी धुआधोई कर पूरा आइटम आरंभ करवा कौन चलत आम गाँ गहली से पुराणा रेसीपी जहाँकि मगुर मछरे बना हे आरंभ करवा भाज कौन आइटम राँटा कहले मगुर मसला पोड़ा देखा कमी होगी तो आप देखते के बढ़िया पूरा फ्रेश फ्रेश पोखर धराई मगुर मछ अच्छी सहित तो अच्छे भाज लंका छेची ना कंचा लंका लंका छेचा ये अच्छे लुण धनिया पत्र गोल्ड विनर रिफाइंड सनफ्लावर ऑयल ताले सब जिन रेडी अच्छी आरी कहीं करवा आप फटाफट हाथ धुंतु आरंभ करवा मगुर माछ मसला पोड़ा ताले भाज एबे केमती कोन आरंभ करवा आगो तेलटा गोळिया एथिपे आम व्यवहार करुचु गोल्ड विनर रिफाइंड सनफ्लावर ऑयल जोंतर अच्छी विटामिन डी थ्री जहाँ हाड़ शक्त करे हार्ट सुस्थ रखे और डायबिटीज को कंट्रोल करे भाज एबे कौन करिया कहले रसुण कंचा लंका धनिया पत्र ता पेटर भीतर पुरीबा छेचा रसुण बर्तमान आम पकेबा कंचा लंका धनिया पत्र तापर जो धनिया पत्र अछि आमे ताको हाथरे छिड़े की पकेबा उपन एथरे के आमे एको कदळी पत्र बांध दबा ठीक अछि अच्छा भाउज एबे तो बंधा सरला एबे चुल्ले पकि पोड़ दबा पोड़ दबा ताल भाउज ये पोड़िया पे के समय लागबो 5-10 मिनिट लागबो ताले 5-10 मिनिट रे अपेक्षा तापर देखिबा नेक्स्ट प्रोसेस ता कोन देखंदो केते बढ़िया हाबरे पूरा ट्रेडिशनल हाबरे भाउज हमर घसी रखि जोंदे जोटा कि घसी रो रड निया रे माछ पोड़ा हबो
କାଢିଦେବା ଠିକ ଅଛି କାଢି ଦିଅନ୍ତୁ ବାହ ଦେଖନ୍ତୁ କେତେ ବଢିଆ ଭାବରେ ମାଗୁର ମାଛ ଆମର ପୁରା ପୋଡ଼ି ଯାଇଛି ତାହେଲେ ଭାଉଜ ନେକ୍ସଟ ଟାଇମ୍ କ'ଣ କରିବା ଧୋଇ ଦେଇକିରି ସବୁ ପକାଇ ରସୁଣ କଞ୍ଚଲଙ୍କା ପକାଇ ଛେଚି ଦେବା ଆମେ ବର୍ତ୍ତମାନ ମାଛ ଆଉରୁ ମାଛ କଣ୍ଟା ଗୁଡ଼ା ସବୁ କାଢି ଦେବା ଫାଷ୍ଟ ନାଇଁ କି ଓକେ କଞ୍ଚାଲଙ୍କା ରସୁଣ ଧନିଆ ପତ୍ର ପକାଇ ଚକଡ଼ି ଦେବା ବର୍ତ୍ତମାନ କଞ୍ଚା ଲଙ୍କା ଯେଉଁଟା ଥିଲା ଛେଚା ହେଇକି ସେଇଟା ଟିକେ ପକାଇବା ତାପରେ ଆମେ ଛେଚା ରସୁଣ ପକାଇବା ଦେନ୍ ଆଉ କ'ଣ ଧନିଆ ପତ୍ର ପକାଇବା ଧନିଆ ପତ୍ର ଲୁଣ ଟିକେ ଦେବା ଟିକେ ଧନିଆ ପତ୍ର ଆମେ ଦେବା ଲୁଣ ପକାଇବା ଏବେ ଆକୁ ଭଲ ଭାବରେ ଚକଟି ଦେବା ନାଇଁ ପୁଣି ଏଥର ମାଗୁର ମାଛ ମସଲା ପୋଡ଼ା ଚାଖ ବାଃ ମାଗୁର ମାଛ ମସଲା ପୋଡ଼ା ଆର ବାସ୍ନା ସବୁଠୁ ୟୁନିକ୍ ସତରେ ଭାଉଜ ଏତେ ଟେଷ୍ଟି ହବ ବୋଲି ମୁଁ ତ କେବେ ବିଲିଭ କରିନଥିଲି ମାନେ କିଛି ତେଲ ମସଲା ନାହିଁ କିଛି ନାହିଁ ଏମିତି ଜଷ୍ଟ ପୋଡ଼ିଦେଲେ କାଢ଼ିଦେଲେ ଚକଟିକି ଦେଇଦେଲେ ମାନେ ସିରିୟସଲି ମୁଁ ବିଲିଭ କରିପାରୁନି ଏତେ ଟେଷ୍ଟ ହେଇଥିବ ବୋଲି ପଖାଳ ସାଙ୍ଗରେ ତ ଏଇ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ପୁରା ଜମିଯିବ ଛେଚା ରସୁଣ କୁହନ୍ତୁ ଛେଚା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତା ଭିତରେ ପେଟ ଭିତରେ ପୁରା ହେଇକି ପୋଡ଼ା ହେଲା ପୁଣି ସେମ୍ ମସଲା କଢ଼ା ହେଇସାରିଲା ପରେ ମାଛରେ ଚକଟା ହେଲା ଯେଉଁଟାକି ସେ ଯେଉଁ ମାଛ ଭିତରେ ପୋଡ଼ିଯାଇଛି ଯେଉଁ ମସଲା ଗୁଡ଼ା ସେ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେଇଛି ଭାରି ବଢ଼ିଆ ଲାଗୁଛି ଯେମିତିକି ଭାଉଜ କହିଲେ ପଖାଳ କଂସା ସାଙ୍ଗକୁ ବାହ ପୁରା ଜମିଯିବ ତାହେଲେ ଆଉ ଡେରି କାହିଁ କରୁଛନ୍ତି ଏମିତି ଗୋଟେ ରେସିପି ଘରେ ବନାନ୍ତୁ ନା ଦେଖିବେ ଭାରି ସୁଆଦିଆ ଲାଗିବ ପ୍ରଥମେ ଗୋଟା ମାଗୁର ମାଛର ପେଟକୁ ଚିରି ଭଲ ଭାବେ ଧୋଇ ଦିଅନ୍ତୁ ଏହାପରେ ମାଛରେ ରିଫାଇନ୍ ତେଲକୁ ଗୋଳାଇ ଦିଅନ୍ତୁ ରସୁଣ ଛେଚା ଲଙ୍କା ଛେଚା ଓ ଧନିଆ ପତ୍ରକୁ ମାଗୁର ମାଛର ପେଟ ଭିତରେ ପୁରାଇ ମାଛକୁ କଦଳୀ ପତ୍ରରେ ବାନ୍ଧି ଦିଅନ୍ତୁ ଏହାପରେ ସେହି ମାଛକୁ ନିଆଁ ରଡ଼ରେ ପୋଡ଼ନ୍ତୁ ମାଛ ପୋଡ଼ି ହୋଇଗଲେ ପୋଡ଼ା ମାଛକୁ ଧୋଇ ସେଥିରୁ କଣ୍ଟା କାଢି ଦିଅନ୍ତୁ ଏହାପରେ ପୋଡ଼ା ମାଛରେ ରସୁଣ ଛେଚା ଲଙ୍କା ଛେଚା ଲୁଣ ଓ ଧନିଆ ପତ୍ର ପକାଇ ଚକଟି ଦିଅନ୍ତୁ ପ୍ରସ୍ତୁତ ହୋଇଯିବ ମାଗୁର ମାଛ ମସଲା ପୋଡ଼ା ବର୍ତ୍ତମାନ ମୋ ସହିତ ଅଛନ୍ତି କାଶୀ ଅଜା ଯିଏକି ଆଜି ଆମ ଗାଁର ପଣସ କଠା ଆଉ ଚିଙ୍ଗୁଡ଼ିକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ ବନେଇବେ ତାହେଲେ ଅଜା ଆଜି କ'ଣ ବନେଇବେ କହିଲେ ଆଜି ଆମେ ଆଜ୍ଞା ବାମ୍ଫ ପଣସ କଠା ଚିଙ୍ଗୁଡ଼ି ତାର ତା ଉପରେ ଗୋଟେ ଆଇଟମ୍ ସରସାକିରି କରିବା ଦେଖନ୍ତୁ ଚିଙ୍ଗୁଡ଼ି କେତେ ବଢ଼ିଆ ଭାବରେ ଅଜା ଆମର ଭାଜିକି ରଖିଛନ୍ତି ବେଶୀ କିଛି ପଡ଼ିନି ଖାଲି ଟିକେ ଲୁଣ ଟିକେ ହଳଦୀ ଆଚ୍ଛା ଯତ୍ନ ସହକାରେ ଭଜା ଯାଇଛି ବାହ ତା ସହିତ ଦେଖନ୍ତୁ କେତେ ବଢିଆ ପଣସ କଠା ଅଜାକୁ କଣ ସିଝେଇକି ରଖିଛନ୍ତି ନା କଣ ହଁ ପଣସକୁ ଧୁଆ ଧୁଇ କରି ଛୋଟ ଛୋଟ କରି କାଟି ତା ଦେହରେ ଟିକେ ହଳଦୀ ପଡିଛି ଆଚ୍ଛା ଏବଂ ତାକୁ ସିଝେଇ ଦିଆଯାଇଛି ତା ସହିତ ଦେଖନ୍ତୁ ଅଜା ଆମର ରଖିଛନ୍ତି ଛୋଟ ଛୋଟ କାଟିକି ରସୁଣ ରସୁଣ ଆମେ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଛୁ ଲଙ୍କା ଛୋଟ କରି କାଟିଛୁ ରିଫାଇନ୍ ତେଲ କିଛି ନେଇଛୁ ଲୁଣ ଏବଂ ହଳଦୀ ଗୁଣ୍ଡା ଏବଂ ଏଠି ଧନିଆ ପତ୍ର ମଧ୍ୟ କିଛି ଧୁଆ ଧୁଇ କରି ରଖାଯାଇ ତାହେଲେ ଅଜା ଆଉ ଡେରି କରିବାନି ଆପଣ ହାତ ଧୋଇ ଦିଅନ୍ତୁ ତାପରେ ଆମେ ଆରମ୍ଭ କରିବା ହଁ ବାମ୍ଫ ପଣସ କଠା ଚିଙ୍ଗୁଡ଼ି ଆଚ୍ଛା ପୁପୁନ ଆଜ୍ଞା ସେ କଦଳୀ ପତ୍ରଟା ମୋ ସମୁଖକୁ ଦିଅନ୍ତୁ ଏବେ କଦଳୀ ପତ୍ରଟା ରଖିଦେବା ରଖିଲେ ତାପରେ ସେ ସିଝା ପଣସ କଠା ତକ ୟାଧିକୁ ଆଣ ଭଜା ଚିଙ୍ଗୁଡ଼ି ତକ ଭଜା ଚିଙ୍ଗୁଡ଼ି ତକ ଦେଇଦେବା ନାଇଁ ହଁ ତାପରେ ପିଆଜ ଆଉ ଅଜା ଆମର ଯୋଉ ଛୋଟ ଛୋଟ କାଟିକି ରସୁଣ ରଖିଥିଲେ ସେତକ ବି ଦିଅ ତାପରେ ହଳଦୀ ଗୁଣ୍ଡା କିଛି କଟା ଲଙ୍କା କିଛି ଲୁଣ ୟାଧିକୁ ଦିଆଯାଉ ଠିକ ଅଛି ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ବର୍ତ୍ତମାନ ଧନିଆ ପତ୍ରକୁ ଆମେ ପକାଇବା ବର୍ତ୍ତମାନ ତେଲ ୟାଧିକୁ ଦିଆଯାଉ ଠିକ ଅଛି ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡୱିନର ରିଫାଇନ୍ ସନ୍ଫ୍ଲାୱାର ଅଏଲ୍ ଯେଉଁଥିରେ ଅଛି ଭିଟାମିନ୍ D3 ଯାହା ହାଡ଼ ଶକ୍ତ କରେ ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ୍ କରେ
ଆମେ ତାକୁ ଚକଟି ଦେବା। ଠିକ ଅଛି, ମିଶେଇ ଦିଅନ୍ତୁ। ଏ ପୁପୁନ, ଆରେ ତୁ ଟୋକାଟା, ମୁଁ ବୁଢ଼ାଟା ଏତେ ଚକଟୁଛୁ, ତୁ କ'ଣ ବସିଛୁ? ଠିକ ଅଛି ଅଜା, ଟିକେ ମୋତେ ସାହାଯ୍ୟ ଟିକେ ହେଲ୍ପ କରିଦେଉଛି। ହଁ ଆଚ୍ଛା ଅଜା, ଇଏ ତ ଭଲ ଭାବରେ ମିଶିଗଲାଣି। ମିଶିଗଲାଣି, ଏବେ କ'ଣ କରିବା? ୟାକୁ ଏବେ ବନ୍ଧାବନ୍ଧି କରିଦେବା, ବାମ୍ଫ ଦେବା। ଅଜା, ଏବେ ଆମେ ୟାକୁ ଭଲ ଭାବରେ ବାନ୍ଧିଦେଲେ ତାହେଲେ ଏବେ କ'ଣ କରିବା କହିଲେ? ବର୍ତ୍ତମାନ ୟାକୁ ୟା ଭିତରେ ରଖିକିରି ବାମ୍ଫ ଦେବାର ବ୍ୟବସ୍ଥା କରିବା। ଠିକ୍ ଅଛି, ଆପଣ କାଢ଼ି ଦିଅନ୍ତୁ କଭର୍ଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଜା ଆମର ସେଥିରେ ପାଣି ରଖିଥିଲେ, ଇଟିଲି ଛାଞ୍ଚରେ ଆମେ ଏଇଟାକୁ ରଖିଦେଲେ, ଏଇଟା ବର୍ତ୍ତମାନ ବାମ୍ଫ ଦିଆହବ। ଓପନ ଆଜ୍ଞା, ଆମେ ଏବେ ଚୁଲି ଲଗେଇବା। ଠିକ୍ ଅଛି, ତାହେଲେ ଅଜା ଏବେ ଆମେ ଚୁଲି ଲଗେଇକି ଯେଉଁ ଚିଙ୍ଗୁଡ଼ି ପଣସ ଗୋଟା ମସଲା ଗୋଳା ବସେଇଦେଲେ ବସେଇଦେଲେ କେତେ ସମୟ ଆମେ ଲାଗିବ ଏଇଟା ହବା ପାଇଁ? ପାଣିଟା ଫୁଟିବ, ହଁ, ତା ଦେହରୁ ବାଷ୍ପ ବାହାରିବ। ଆଜ୍ଞା, ବାଷ୍ପ ଦ୍ୱାରା ସେଇଟା ସିଝିବ। ଆଚ୍ଛା, ତଥାପି 15-20 ମିନିଟ୍ ଲାଗିବ। 15-20 ମିନିଟ୍ ଲାଗିବ, ଆଚ୍ଛା ଏତେ ସମୟ ତ ଲାଗିବ, ତା ଭିତରେ ଆମେ ବସି କ'ଣ କରିବା? ହଁ, ମୁଁ କିଛି ପାଲା ଶୁଣେଇବି, ତୁମେ ଶୁଣିବ। ବାଃ, ଜମିଗଲା ଆଉ। ତରଣୀ ବଂଶ ଯା ଧରଣୀ ସୁତାରୁଦ ଚନ୍ଦନ ଯୋଦ୍ଧା କୁଳର ସୁଧାନିଧି ତ୍ରୟୀ ଲୋକ୍ୟ ବନ୍ଦନ। ତରଣୀ ବୋଲନ୍ତେ ସୂର୍ଯ୍ୟ ବଂଶଜ ଧରଣୀ ସୁତାହୃଦ ଚନ୍ଦନ। ସୂର୍ଯ୍ୟ ବଂଶଜ ଯିଏ ହେଉଛନ୍ତି ରାମ, ସେ ହେଉଛନ୍ତି ଧରଣୀ ସୂତା, ପୃଥିବୀ ସୂତା, ପୃଥିବୀ କନ୍ୟା ପାର୍ଥବୀ ମା ଜାନକୀଙ୍କର ହୃଦୟର ଚନ୍ଦନ ସଦୃଶ। ଅତି ଚମତ୍କାର, ଦେଖିଲେ ତ କେତେ ପୁରାତନ, କେତେ ସୁନ୍ଦର ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା। ଆଉ ସେଇ ପୁରାତନ କବିମାନେ ଲେଖିଥିବା ସେଇ ପୁରାତନ ଶବ୍ଦକୁ କେତେ ସୁନ୍ଦର ଭାବରେ ସଂଯୋଜନା କଲେ ଆମର କାଶୀ ଅଜା। ୟାରି ଭିତରେ ଆମ ରେସିପି ତ ହେଇଆସିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଦେଖିବା ଆମର ବାମ୍ଫ ପଣସ କଠା ଚିଙ୍ଗୁଡ଼ିର ସ୍ୱାଦଟି କେମିତି। ଆଚ୍ଛା ଅଜା, ପାଖାପାଖି ତ 20 ମିନିଟ୍ ହେଇଗଲାଣି। ହଁ ହେଇଗଲାଣି, ହେଇଥିବ ନା ନାଇଁ? ଆମେ ଟିକେ ଦେଖିବା ଆଗ କାଢ଼ିକିରି। ଆଚ୍ଛା, ହେଇଯିବ କି ନାଇଁ ଟିକେ ଦେଖିଦେବା, କାଢ଼ି ଦେଖିବା। ଦେଖିଲେ ପପୁନ ଏଇଟା ଟିକେ ଖୋଲିଦେବା। ଠିକ୍ ଅଛି, ଦେଖିବା କ'ଣ ହେଇଛି। ଓକେ, ଦେଖନ୍ତୁ ଆ ଭିତର ପତ୍ରଟା କେତେ ବଢ଼ିଆ ଭାବରେ ପୁରା ସିଝି ଯାଇଛି। ତୁମେ ବିଭିନ୍ନ ଇଲାକା ବୁଲିଛ? ଆଜ୍ଞା। ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛ? ଆଜ୍ଞା। ଆମ ଏରିଆର ଏ ଯେଉଁ ପଣସ ଚିଙ୍ଗୁଡ଼ି ବାମ୍ଫରେ ସିଝିଲା, ଆଜ୍ଞା, ଏବଂ ବିଭିନ୍ନ ପ୍ରକାର ମସଲା ଦିଆହେଇଛି, ଆଜ୍ଞା, ଏଇଟା ତମକୁ କେମିତି ଲାଗୁଛି ବର୍ତ୍ତମାନ ତୁମେ ଟିକେ ଚାଖିକିରି ଆମକୁ ଏ ବାବଦରେ କହିବ। ଆଚ୍ଛା ନାତି, ଆଜ୍ଞା, ଏହାକୁ ଟିକେ ଖାଇଲ କେମିତି ହେଇଛି ଦେଖିବା, ଟେଷ୍ଟ କେମିତି ହେଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଟେକ୍ସଚର୍କୁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଉପରେ ଚିଙ୍ଗୁଡ଼ି, କଟା ରସୁଣ, କଟା ପିଆଜ, ଚିଙ୍ଗୁଡ଼ି ସହିତ ମିଶେଇକି ଖାଇବା ସବୁ ଜିନିଷ। ପପୁନ, ଏଥିରେ ବେଶୀ କିଛି ଆମେ ମସଲା ଦେଇନାହିଁ, ଆଜ୍ଞା, ବେଶୀ ତେଲ ଦେଇନାହିଁ, କିନ୍ତୁ ଏବେ ଆମର ଟେଷ୍ଟ କେମିତି ହେଇଛି ମାନେ ଆପଣ ବିଲିଭ୍ କରିବେନି, ଏଥିରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ବଟ୍ ତେଲ ମସଲା ସେମିତି କିଛି ନାହିଁ, ବେଶୀ ପଡ଼ିନି। କଟା ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ରସୁଣ, ଅଳ୍ପ କଟା ରସୁଣ ପଡ଼ିଲା। ନର୍ମାଲି ପଣସ କଠା ଆଉ ଚିଙ୍ଗୁଡ଼ିର କମ୍ବିନେସନ ବହୁତ ଜିନିଷ ବନା ହୁଏ, ଭାରି ବଢ଼ିଆ ମଧ୍ୟ ଲାଗେ, ପଣସ କଠାର ପିଠଉ ମଧ୍ୟ ବନା ହୁଏ, ବରା ମଧ୍ୟ ବନା ହୁଏ, କିନ୍ତୁ ଏଇ ଯେଉଁ ରେସିପି ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ କିଛି ତେଲ ମସଲା ନାହିଁ, ବାସ୍ ସିଝା ହେଇଗଲା, ବାସ୍ ଗୋଳା ହେଇଗଲା, ଅଳ୍ପ ତେଲ ପଡ଼ିଲା,
ଭାରି ବଢିଆ ହେଇଛି ଆଜ୍ଞା। ୟାକୁ ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ଏମିତି ବି ଦେହ ପାଇଁ ଭଲ, ଛୋଟ ଛୁଆ ବି ଖାଇପାରିବେ। ୱାଃ, ଆଉ ଡେରି କାହିଁକି, ଏମିତି ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କାଶି ଅଜା ଶିଖେଇଥିବା ବାମ୍ଫ ପଣସ କଠା ଚିଙ୍ଗୁଡ଼ି। ପ୍ରଥମେ ପଣସ କଠାରେ ହଳଦୀ ଗୁଣ୍ଡ ପକାଇ ସିଝାଇ ଦିଅନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। ସିଝା ପଣସ କଠାରେ ଭଜା ଚିଙ୍ଗୁଡ଼ି ମାଛ, କଟା ପିଆଜ, ରସୁଣ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ପକାଇ ଚକଟି ଦିଅନ୍ତୁ। ଏହାପରେ ପଣସ କଠା ଚିଙ୍ଗୁଡ଼ି ଚକଟାକୁ କଦଳୀ ପତ୍ରରେ ଗୁଡ଼ାଇ ଇଟିଲି ଛାଞ୍ଚରେ ବାମ୍ଫ ଦିଅନ୍ତୁ। 15-20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ପଣସ କଠା ଚିଙ୍ଗୁଡ଼ି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆରତୀ ଭାଉଜ, ଯିଏକି ଗାଁର ଗୋଟେ ବହୁତ ପୁରୁଣା ରେସିପି ବନେଇବେ, ଯୋଉଟା କି କଲରା ପତ୍ରର ଗୋଟେ ଷ୍ଟାର୍ଟର। ତାହେଲେ ଭାଉଜ, କଲରା ପତ୍ରର କୋଉ ଷ୍ଟାର୍ଟରଟା ବନେଇବେ କହିଲେ? ଏଇଟା କଲରା ପତ୍ର ଆଉ ମକା ପିଠୁ। ୟା ପାଇଁ ଭାଉଜ ଆମର କଣ କଣ ସବୁ ସାମଗ୍ରୀ ରଖିଛନ୍ତି ଦେଖନ୍ତୁ। ଏଇଟା ତ ବଢିଆ ପୁରା ଫ୍ରେଶ କଲରା ପତ୍ର। ଏଇ ଗୁଣ୍ଡଟା ମକା ଗୁଣ୍ଡ ନା? ଏଇଟା ଲୁଣ, ଏଇଟା ଗରମ ମସଲା, ଏଇଟା ହଳଦୀ ଗୁଣ୍ଡ, ତେଲ, ଲଙ୍କା ଗୁଣ୍ଡ, କଟା ପିଆଜ। ତାହେଲେ ସବୁ ଜିନିଷ ରେଡି ହେଇକି ଅଛି, ଏବେ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଆରମ୍ଭ କରିବା କଲରା ପତ୍ର ମକା ପିଠଉ। ଆଚ୍ଛା ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା? ଆମେ ଏବେ ମକା ଗୁଣ୍ଡ ସବୁ ମସଲା ଦେଇକି ଗୋଳେଇବା। ପ୍ରଥମେ ମକା ଗୁଣ୍ଡ ପକେଇବା, ତାପରେ କ'ଣ ପକେଇବା? ଲୁଣ ପକେଇବା, ହଳଦୀ ପକେଇବା, ଲଙ୍କା ଗୁଣ୍ଡ, ଏବେ ପିଆଜ ଦେଇଦେବା, ଏବେ ଗରମ ମସଲା ଟିକେ ଦେଇଦେବା, ପାଣି ଦେଇକି ଗୋଳେଇବା। ଏବେ ମକା ଗୁଣ୍ଡ ଆଉ ମସଲା ରେଡି, ଦେଖନ୍ତୁ ଟେକ୍ସଚର ଦେଖିକି ଆପଣଙ୍କୁ ଲାଗୁଥିବ ଯେମିତିକି ଆମର କଖାରୁ ଫୁଲର ପିଠଉ ଭଳିଆ, କିନ୍ତୁ ନା, ବିଲକୁଲ ବି ନୁହଁ। ଏଇଟା ହେଉଛି କଲରା ପତ୍ର ମକା ପିଠଉ। ଏବେ ଟେଷ୍ଟ କରିବା କେମିତି ହେଇଛି ଆର ସ୍ୱାଦଟି। ବେଶୀ ପିତା ତ ଲାଗୁନି, ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗୁଛି, ଆରେ ବଢ଼ିଆ ସ୍ୱାଦ ଗୋଟେ ପାଟିକି ଆସିଯାଉଛି। ନର୍ମାଲି ଆପଣ ତ କଖାରୁ ଫୁଲ ପିଠଉ ଖାଇଥିବେ, ଲୁକ୍ସ ତ ସେଇଭଳିଆ, କିନ୍ତୁ ଟେଷ୍ଟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଯେହେତୁ ଆମେ ଏଥିରେ କଲରା ପତ୍ର ୟୁଜ୍ କରୁଛେ ତ ପିତା ତ ଲାଗିବ, କିନ୍ତୁ ଆପଣ ଭାବୁଥିବେ ଯେଉଁ ସେଭଳି ଏତେ ପିତା ନୁହଁ, ଜଷ୍ଟ ହାଲକା ପିତା ଲାଗୁଛି, ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଲରା ପତ୍ର ମକା ପିଠଉ, ୱାଃ।
ପ୍ରଥମେ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖନ୍ତୁ। ମକା ଗୁଣ୍ଡରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ ଓ ପାଣି ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗୋଟା କଲରା ପତ୍ରକୁ ମକା ମସଲା ଗୋଳାରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଲରା ପତ୍ର ମକା ପିଠଉ। ସବୁଠୁ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଥିଲା ଆଜି ଏପିସୋଡ଼ର ରେସିପି ସବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। Taste of Odisha, taste of Odisha, taste of Odisha।